ଥରେ ଜଣେ ସାଧୁଙ୍କ ସହିତ ଗୋଟେ କୁତାର ଭେଟ ହେଇଗଲା। ସାଧୁ କହିଲେ, ରେ କୁତା, ତୁ ଗୋଟେ ବଫାଦାର ଜୀବ, କିନ୍ତୁ ଜୀବନରେ ତିନିଟା ଭୁଲ ତୁ କରୁଛୁ। କୁତା ସାଙ୍ଗେ ସାଙ୍ଗେ ଶରଣାପନ୍ନ ହେଇକି ପଚାରିଲା, ପ୍ରଭୁ ମୁଁ କ'ଣ ଭୁଲ କରୁଛି? ସାଧୁ କହିଲେ, ପ୍ରଥମ ଭୁଲ, ତୁ ଯେତେବେଳେ ଶୁଶୁ କରୁଛୁ ମାନେ ପରିସ୍ରା କରୁଛୁ, ସେତେବେଳେ ମାଟି ଉପରେ ପରିସ୍ରା ନ କରି କୌଣସି ଗାଡ଼ି ଉପରେ ନହେଲେ କୌଣସି ଦେୱାଲ ଉପରେ ତୁ ଶୁଶୁ କରୁଛୁ। ଆଉ ଦ୍ୱିତୀୟ ଭୁଲ ହେଉଛି, ତୁ ଭିକାରୀକି ଦେଖିଲେ ଭୟଙ୍କର ଭାବରେ ଭୁକୁଛୁ। ଆଉ ତୃତୀୟ ଭୁଲ ହେଉଛି, ତୁ ରାତି ଅଧରେ ଏମିତି ଭୁକୁଛୁ ଯେ ଗଭୀର ନିଦ୍ରାରେ ଶୋଉଥିବା ଲୋକମାନଙ୍କର ନିଦ୍ରା ତୁ ହରଣ କରୁଛୁ। କୁତା ହସି ହସି ସୁନ୍ଦର ଭାବରେ ସାଧୁଙ୍କର ଉତ୍ତର ଦେଲା, କହିଲା, ପ୍ରଭୁ ମୁଁ ଏଇଥିପାଇଁ ମାଟି ଉପରେ ପରିସ୍ରା କରୁନି, ମା ଆଉ ମାଟି ଏ ଦୁଇ ଜଣ ଭାରି ପବିତ୍ର। এই ପବିତ୍ର ମାଟି ଉପରେ ମଣିଷ ଯେକୌଣସି ସ୍ଥାନରେ ବସି ପୂଜା କରିପାରେ, କାରଣ ମାଟି ହେଉଛି ପୂଜାର ସ୍ଥାନ। ତେଣୁ ମୁଁ ସେ ମାଟି ଉପରେ ପରିସ୍ରା କରି ପବିତ୍ର ସ୍ଥାନକୁ ଅପବିତ୍ର କରିବାକୁ ଚାହୁଁନି। ଆଉ ଦ୍ୱିତୀୟ କଥା ହେଲା, ଭିକାରୀକି ଦେଖି ମୁଁ କାହିଁକି ଭୁକୁଛି? ମୁଁ ଭୁକୁନି ପ୍ରଭୁ, ମୁଁ ପ୍ରତିବାଦ କରୁଛି। କାରଣ ଭିକାରୀଟିଏ ମଣିଷକୁ ଭିକ ମାଗୁଛି। ମଣିଷ ପୁରା ବଡ଼ ଭିକାରୀ, ଭିକାରୀ ପୁଣି ତାକୁ ମାଗୁଛୁ କାହିଁକି? ଭିକାରୀ ଯଦି ସେ ସର୍ବନିୟନ୍ତା ଭଗବାନଙ୍କୁ ମାଗନ୍ତା, ଯିଏ ତାକୁ ଜନ୍ମ କରିଛି, ତା ପେଟ ପାଟଣା କଥା କ'ଣ ସିଏ ଜାଣିନି? ଭିକାରୀ ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତା, ତାହେଲେ ତା ଦୁଃଖ ଦୂର ହୁଅନ୍ତା। ସିଏ ମଣିଷ ଭଳି ଭିକାରୀକି ଭିକ ମାଗୁଛି ବୋଲି ମୁଁ ପ୍ରତିବାଦ ସ୍ୱରୂପ ଭୁକୁଛି। ଆଉ ତୃତୀୟ କଥା ହେଲା, ରାତି ଅଧରେ ମୁଁ କାହିଁକି ଭୁକି ଲୋକମାନଙ୍କର ନିଦ୍ରା ହରଣ କରୁଛି? ପ୍ରଭୁ, ମଣିଷମାନେ ଈଶ୍ୱରଙ୍କୁ ଭକ୍ତି କରିବା ଉଚିତ। ମୁଁ ଚାହୁଁଛି ଗଭୀର ନିଦ୍ରାରେ ଶୋଇ ପ୍ରଭୁଙ୍କ କଥା ମଣିଷମାନେ ଭୁଲି ନ ଯାଆନ୍ତୁ। ସେ ଗଭୀର ନିଦ୍ରାରୁ ଉଠି ପୁଣି ଥରେ ଭଗବାନଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ। ଏହା ହିଁ ହେଉଛି ମୋର କାମ୍ୟ। ସାଧୁ କୁତାର ଏ କଥା ଶୁଣି ମନେ ମନେ ହସିଲେ।